તમે તમે બધા ચિહ્ન પારું છો ના ચિહ્ન પારું છો મતે ସେଦିନ ଦୋଷ ଆଜି ମୋ ଆଖି ଆଗରେ ଜଳ ଜଳ ହିଁ ନାଚି ଉଠୁଛି। ତମର ଦୁଇଟା ଝିଅ ପୂଜା ଓ ଅର୍ଚ୍ଚନା ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକୁ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଏବେ ସେ ପୁଅ ବହୁତ ବଡ଼ ହେଇଯିବନି ନା? ଆଚ୍ଛା ସେ ପୁଅ କଥା ଅତୀତକୁ ମନେ ପକାଇ ପାରିଲା? ସେ ପୁଅ କ'ଣ କହିପାରିଲା? ସେ କିଏ, ତା ନାଁ କ'ଣ, ତା ଘର କେଉଁଠି, କିଏ ତା ବାପା, କିଏ ତା ମା କହିପାରିଲା? ସିଏ କହିପାରିଲାନି। ଆଚ୍ଛା ସେ ଅଜଣା ଅସୁବିଧା ପୁଅ ଏବେ କେଉଁଠି ଅଛି? ଯାହାର ସେନ୍ସ ଫେରାଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯେଉଁ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କେଉଁଠି ଅଛି, କ'ଣ କରୁଛି, କେମିତି ଅଛି, କୁହ। ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହେଉଛି। ନିରବ ରୁହନି, ପ୍ଲିଜ୍ କୁହ ସେ ପୁଅ କେଉଁଠି ଅଛି, କ'ଣ କରୁଛି, ତାକୁ ଦେଖିବାକୁ ମୋ ଭାରି ଇଚ୍ଛା, କୁହ। ସେ ପୁଅ, ହଁ ସେଇ ପୁଅ, କେଉଁଠି ଅଛି ସେ? ସେ ପୁଅ, ହଁ ସେଇ ପୁଅ, କୁହ। ସେଇ ପିଲା ନା ତୁ, ସେଇ ଅଜଣା ଅଚିହ୍ନା ପିଲା ନା ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପ୍ରଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜିଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା ମା ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ? ଚୁପ୍ ହେଇଯାଅ ଆଜ୍ଞା, ମୁଁ ଆପଣଙ୍କ ହାତ ଛୁଡ଼ୁଛି, ଆପଣ ଚୁପ୍ ହେଇଯାଅ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝିପାରିଛି, ଚୁପ୍ ହେଇଯାଅ ମା। ଏବା ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମୋତେ ମାରି ଦେଇପାରିବୁ। ଦେମା ମୋତେ ଅଭିଶାପ ଦେ, ମୋତେ ଅଭିଶାପ ଦେ, ତୋ ଆଖି ଆଗରେ ତୋରେ କ୍ରିଷ୍ଣଟା ମରିଯା। ଭୁଲ ବୁଝି ଏତେ କଷ୍ଟ ଥିଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ ତୋ ନିଜ ହାତରେ ମୋ ତଣ୍ଟି ଚିପି ଦେ, ମୁଁ ମରିବାକୁ ଚାହେଁ ବା, ମୋର ଆଉ ବଞ୍ଚିବାକୁ ଇଚ୍ଛା ହେଲାଇ ମୁଁ ମରିବାକୁ ଚାହେଁ, ମୁଁ ତ ମରିବି
ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା, ତୋର ହାର୍ଟ ଅପରେସନ୍ ହବ ଆଉ ତୋର ହାର୍ଟ ଅପରେସନ୍ ଆଉ କେହି ନୁହ, ତୋର ଏହି ପୁଅ କ୍ରିଷ୍ଣା କରିବ, କ୍ରିଷ୍ଣା କ୍ରିଷ୍ଣା ଏ କ୍ରିଷ୍ଣା, ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ୍ କରି ସେ ଭଲ କରିଛି, ଏ ମା ହେଲେ ତୋ ପାଇଁ ସେ ଅବହେଳା କରିଛି ଲୋ, ମୋତେ ଏଇ ଥରକ ପାଇଁ କ୍ଷମା କରିଦେ, ଚାଲ ଚାଲ ମୁଁ ତତେ ମେଡିକାଲ ନେଇଯିବି, ତୋର କିଛି ହବନି ମା, ଚାଲ ଚାଲ କାହିଁକି ଅବୁଝା ହଉଛୁ ଲୋ, ତତେ ମାଝି ସେମିତି ନେଇକି ଯିବିନି, ତୁ ସେଦିନ କହୁଥିଲୁ ନା ଏଇ ପିଠିରେ ତତେ ପକେଇ ଯେମିତି ମୁଁ ବୁଲାଏ, ଆଜି ଠିକ ସେମିତି ସେମିତି ଏଇ ପିଠିରେ ପକେଇ ଏ କ୍ରିଷ୍ଣା ତତେ ଉଠିକି ନବ, ଚାଲ ତୋ ଗୋଡ଼ ତଳେ ପଡ଼ୁଛି ଆଉ ବନା ତୁ କହୁଥିଲୁ ନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ବି ହବନି, ଦେଖୁନୁ ମୁଁ ପୁରା ବଞ୍ଚିଛି, ତୋର କେମିତି କ'ଣ ହବ ଲୋ, ତୋର କିଛି ହବନି, ତୋର ହାର୍ଟ ଅପରେସନ୍ ହବ, ତୁ ଭଲ ହେଇଯିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ଚାଲ ଆଉ ଜିତ କର ନା, ଚାଲ ହେ ମା ଚାଲ ଚାଲ ମା, ଏ ମୋ କଥା ଟିକେ ଶୁଣ, ଚାଲ ମନ ବୁଝିଲା ପରେ ମାର ସେ ଗେଲା ପୁଅଟେ, ମାର ସେ ଗେଲା ପୁଅଟେ, ମାକୁ ଭୁଲିବ କେମିତି।